ଗଞ୍ଜାମ ଜିଲ୍ଲାର ଏକ ବିକଶିତ ବିଜ୍ଞାପିତ ଅଞ୍ଚଳ ପରିଷଦ ପୋଲସରା। 19ଟି ୱାର୍ଡକୁ ନେଇ ଗଠିତ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବେ ବିକାଶର ଚରମ ସୀମାରେ ପହଞ୍ଚି ସାରିଛି। ପ୍ରଥମେ ସହରକୁ ସ୍ୱଚ୍ଛ ରହିବା ପାଇଁ ସବୁବେଳେ ନିଜର ସଫେଇ କର୍ମଚାରୀମାନଙ୍କୁ ତାଲିମ ଦେଇ ପ୍ରତ୍ୟେକ ଘରର ମଇଳା ସଂଗ୍ରହ କରି ତାକୁ 4ଟି ବ୍ୟାଟେରୀ ଚାଳିତ ଗାଡ଼ି ଓ 2ଟି ମିନି ଟ୍ରକ୍ ସାହାଯ୍ୟରେ ସହର ବାହାରକୁ ନେଇ ଜୈବ ଖତ ପ୍ରସ୍ତୁତ କରୁଛି। ଏହା ବ୍ୟତୀତ ଶିଶୁମାନଙ୍କର ମାନସିକ ବିକାଶ ସହିତ ଆମୋଦ ପ୍ରମୋଦ ପାଇଁ ତିଆରି କରାଯାଇଛି ଲଙ୍ଗଳେଶ୍ୱର ଶିଶୁ ଉଦ୍ୟାନ, ସ୍ୱପ୍ନେଶ୍ୱର ଶିଶୁ ଉଦ୍ୟାନ ଓ ରାମେଶ୍ୱର ବଟନିକାଲ ଗାର୍ଡେନ ଭଳି ଅନେକ ଶିଶୁ ଉଦ୍ୟାନ ଏବଂ ଯୁବଗୋଷ୍ଠୀଙ୍କର ଶାରୀରିକ ବିକାଶ ପାଇଁ ତିଆରି କରାଯାଇଛି ମିନି ଷ୍ଟାଡିୟମ ଓ ମୁକ୍ତାକାଶ ବ୍ୟାୟାମଶାଳା। ପରିଷଦ ସବୁ ସମୟରେ ଗୁରୁତ୍ୱ ଦେଇଥାଏ ସାଧାରଣ ଲୋକଙ୍କର ପାନୀୟ ଜଳ ଯୋଗାଣ ଉପରେ। ସେଥିପାଇଁ ଧନେଇ ଜଳଭଣ୍ଡାର ଓ ବାଘୁଆ ନଦୀରୁ 2ଟି ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ଏହା ବ୍ୟତୀତ ସୌରଚାଳିତ ପ୍ରକଳ୍ପ ମାଧ୍ୟମରେ ବି ପାନୀୟ ଜଳ ଯୋଗାଇ ଦିଆଯାଇଛି। ସହରକୁ ବାହ୍ୟ ମଳମୂତ୍ର ତ୍ୟାଗ ଅଞ୍ଚଳ କରିବା ପାଇଁ ପ୍ରତ୍ୟେକ ୱାର୍ଡକୁ ବ୍ୟକ୍ତିଗତ ପାଇଖାନା ସହ ଗୋଷ୍ଠୀ ଶୌଚାଳୟ ଓ ସହର ମଧ୍ୟରେ 4ଟି ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଭାରତ ସରକାରଙ୍କ ଦ୍ୱାରା ODF plus, ODF double plus ପୁରସ୍କୃତ ହୋଇପାରିଛୁ। ଏହା ବ୍ୟତୀତ ପୁରାତନ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇ ଲୋକମାନଙ୍କ ବ୍ୟବହାର ଉପଯୋଗୀ କରାଯାଇଛି ଏବଂ ଉନ୍ନତି ଯୋଜନାରେ ପ୍ରତ୍ୟେକ ୱାର୍ଡରେ ସର୍ବସାଧାରଣଙ୍କ ପାଇଁ ଉପଯୋଗୀ ରାସ୍ତାଘାଟ ସବୁ ଉଚ୍ଚ କ୍ଷମତା ସମ୍ପନ୍ନ ଏଲ୍ଇଡି ଲାଇଟ୍ ଲଗାଯାଇ ଆଲୋକୀକରଣ କରାଯିବା ସହ ସବୁ ୱାର୍ଡରେ ଗୋଷ୍ଠୀ ଗୃହମାନ ନିର୍ମାଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଧ୍ୟାନ ଦେଇ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ସହିତ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ବସ୍ତି ବାସିନ୍ଦାଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ପରିଚୟ ଗୃହ ନିର୍ମାଣ କରାଯାଇଛି ଏବଂ ପରିଷଦ ଅଞ୍ଚଳ ଭିତରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରାଯାଇ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ଏହିସବୁ ଭିତରେ ମହାମାରୀ କରୋନା ସମୟରେ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଅତି ସତର୍କତାର ସହିତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସାଧାରଣ ଜନଜୀବନକୁ ସୁରକ୍ଷା ଦେଇଥିଲା। କେମିକାଲ ସ୍ପ୍ରେ କରାଯାଉଛି, ନିଜ ନିଜ ଘରକୁ ଯାଆନ୍ତୁ। ନିଜର କର୍ମଚାରୀମାନଙ୍କ ଜରିଆରେ ନାଳ ନର୍ଦ୍ଦମାଠାରୁ ରାସ୍ତାଘାଟ ସବୁ ସଫା କରିବା ସହିତ ସାନିଟାଇଜ୍ କରାଯାଇଥିଲା। ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସ ନିମନ୍ତେ ପୋଲସରାରେ କେମିକାଲ ସ୍ପ୍ରେ କରାଯାଉଅଛି। ତେଣୁ ଆପଣମାନେ ଦୟାକରି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଗରିବ ଖଟିଖିଆ ଲୋକମାନଙ୍କୁ ଖାଦ୍ୟ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ କରୋନାଠାରୁ ରକ୍ଷା ପାଇବା ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରାଯାଇଥିଲା। ଲକ୍ଷ୍ମଣ ରେଖାକୁ ଯଦି ଡେଇଁବ, କରୋନା ତୁମକୁ ନିଶ୍ଚୟ ଗ୍ରାସିବ। ବିଜ୍ଞାପିତ ଅଞ୍ଚଳ ପରିଷଦ ଲୋକମାନଙ୍କ ସୁବିଧା ପାଇଁ ଖୋଲିଛନ୍ତି ଜନ୍ମମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର, ବିବାହ ପଞ୍ଜୀକରଣ ଏବଂ ଶବଦାହ ପାଇଁ କରାଯାଇଛି ମୁକ୍ତିଧାମ। ସହର ଭିତର ରାସ୍ତାର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶର ସ୍ୱପ୍ନ ପାଇଁ ଓ ଏହାକୁ ସାକାର କରାଇଛନ୍ତି ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସଙ୍କ ସହିତ ସମସ୍ତ କର୍ମଚାରୀମାନେ। ସମସ୍ତ ସର୍ବସାଧାରଣଙ୍କ ସହଯୋଗ ଯୋଗୁଁ ଏସବୁ କାର୍ଯ୍ୟ ସମ୍ଭବ ହୋଇପାରିଛି।